ସାଙ୍ଗମାନେ ଆଜି ମିଛ ରାଧ ଗପ ଶୁଣିବା। ଗୋଟିଏ ଛୋଟ ଗାଁଟେ ଥିଲା, ସେଇ ଗାଁରେ ରାଧୁଆର ପରିବାର ରହୁଥିଲେ। ରାଧୁଆର ବାପା ନଥିଲେ, ସେଥିପାଇଁ ସେ ଗାଈ ଚରେଇ ତା ପରିବାର ଭରଣ ପୋଷଣ କରୁଥିଲା। ମା ସବୁବେଳେ ରାଧୁଆ ପାଇଁ ବ୍ୟସ୍ତ। ପିଲାଟା ସବୁଦିନ ବଣକୁ ଗାଈ ଚରେଇ ଯାଉଛି, ଭଲରେ ଗଣ୍ଡେ ଖାଇପାରୁନି, ସେଥିପାଇଁ ମା ସବୁବେଳେ ତା ହାତରେ କିଛି ଖାଇବା ଦେଇଦିଅନ୍ତି। କିନ୍ତୁ ରାଧୁଆର ଚିନ୍ତା ନଥାଏ, ବଣର ଫଳମୂଳ ଖାଇ ବେଶ ଖୁସିରେ ଗାଈ ଚରାଏ। ହେଲେ ରାଧୁଆର ଗୋଟେ ଖରାପ ଗୁଣ ଥିଲା, ସେ ସବୁବେଳେ ସମସ୍ତଙ୍କୁ ମିଛ କହି ହଇରାଣ କରିବାକୁ ବେଶ ଖୁସି ପାଉଥିଲା। ଦିନକର କଥା, ଭାବିଲା ଏ ଗାଁ ଲୋକଙ୍କୁ କିଛି ମିଛ କହି ହଇରାଣ କରିବି, ସେଥିପାଇଁ ସେ ଗୋଟେ ଉପାୟ ଭାବିଲା। ଆଉ ମୋତେ ବାଘ ନେଇଗଲା ହଉ, ବାଘ ନେଇଗଲା ହଉ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ କହି ଚିତ୍କାର କଲା। ରାଧୁଆର ପାଟି ଶୁଣି ଗାଁଟା ସାରା ଲୋକ ଯାଇ ବଣରେ ପହଞ୍ଚିଲେ। ସମସ୍ତେ ଯାଇ ବଣରେ ପହଞ୍ଚିଲା ବେଳକୁ ରାଧୁଆ ଗଛ ଉପରେ ଥାଇ ଠୋ ଠୋ ମାରି ହସୁଥାଏ। ଗାଁ ଲୋକ ପଚାରିଲେ, ଆରେ ରାଧୁଆ ବାଘ କାହିଁ? ରାଧୁଆ ହସି ହସି କହୁଛି, ବାଘ ତ ଜଙ୍ଗଲରେ ଥିବ, ମୁଁ କେମିତି ଜାଣିବି, ଏହା କହି ପୁଣି ଠୋ ଠୋ ବାଜି ଗଛ ଉପରେ ହସୁଥାଏ। ଏମିତି କିଛି ଦିନ ବିତିଗଲା। ମା ସବୁବେଳେ ତାଗିଦ କରୁଥାନ୍ତି, ରାଧୁଆ ଜଙ୍ଗଲ ଭିତରକୁ ଜମା ଯିବୁ ନାହିଁ, ଆଉ ମିଛ କହିବୁ ନାହିଁ। ନା ମା, ଜଙ୍ଗଲ ଭିତରକୁ କାହିଁକି ଯିବି, ଜଙ୍ଗଲର କଡ଼େ କଡ଼େ ଗାଈ ଚରେଇ ଫେରି ଆସିବି। ହେଲେ ରାଧୁଆ ତ ସୁଧୁରିବା ଲୋକ ନୁହେଁ, ଆଉ ଦିନେ ସେହିପରି ଗାଁ ଲୋକଙ୍କୁ ହଇରାଣ କରିବାକୁ ଭାବିଲା। ଆଉ ବାଘ ନେଇଗଲା ହଉ, ବାଘ ନେଇଗଲା ହଉ, ମୋତେ ବଞ୍ଚାଅ କହି ଚିତ୍କାର କଲା। କିଛି ଗାଁ ଲୋକ ଭାବିଲେ, ଏ ରାଧୁଆ ପୁଣି ମିଛରେ ଆମମାନଙ୍କୁ ହଇରାଣ କରିବା ପାଇଁ ଏମିତି ଚିତ୍କାର କରୁଛି। ଆଉ କିଛି ଲୋକ ଭାବିଲେ, କାଳେ ପିଲାଟାକୁ ସତରେ ବାଘ ଖାଇଯିବ, ସେଥିପାଇଁ ସେମାନେ ଜଙ୍ଗଲ ଆଡ଼କୁ ଗଲେ। ଲୋକଙ୍କୁ ଦେଖି ରାଧୁଆ ଠୋ ଠୋ ବାଜି ହସୁଥାଏ, ଆଉ କହୁଥାଏ, ଦେଖ ତୁମମାନଙ୍କୁ ମୁଁ କେମିତି ବୋକା ବନେଇଥିଲି। ରାଧୁଆର ଏହିସବୁ କାମରେ ଗାଁ ଲୋକ ବହୁତ ଅସ୍ତବ୍ୟସ୍ତ ହୋଇଯାଉଥାନ୍ତି, ଆଉ ନିଜ ନିଜର ଭିତରେ କଥା ହେଉଥାନ୍ତି କି ରାଧୁଆଟା ଦିନେ ନା ଦିନେ ବହୁତ ହଇରାଣ ହେବ, ଆଉ ସେଦିନ ସାହାଯ୍ୟ କରିବାକୁ କେହି ଆସିବେନି। ଗାଁ ଲୋକଙ୍କଠାରୁ ପୁରା ଅସ୍ତବ୍ୟସ୍ତ କରିସାରିଲେଣି। ସବୁଦିନ ଭଳି ରାଧୁଆ ଗାଈ ନେଇ ଜଙ୍ଗଲକୁ ଚରେଇବାକୁ ଯାଇଥାଏ, ମନ ଖୁସିରେ ଜଙ୍ଗଲର ଫଳମୂଳ ଖାଇ ବୁଲୁଥାଏ। ହଠାତ୍ ଦେଖିଲା ଗୋଟିଏ ମହାବଳ ବାଘ ତା ଆଡ଼କୁ ମାଡ଼ି ଆସୁଛି। ବାଘକୁ ଦେଖି ରାଧୁଆ ଗଛ ଉପରକୁ ଚଢ଼ିଗଲା, ଆଉ ବହୁତ ଜୋରରେ ମୋତେ ବଞ୍ଚା ହଉ, ମୋତେ ବଞ୍ଚା ହଉ, ବାଘ ନେଇଯାଉଛି, ମୋତେ ବାଘ ନେଇଯାଉଛି, ଏହା କହି ବହୁତ ଜୋରରେ ଚିଲେଇଲା। ଏହା ଶୁଣି ଗାଁ ଲୋକ କହିଲେ, ଏ ରାଧୁଆ ଆଉ ସୁଧୁରିବନି, ଆଜି ପୁଣି ଆମମାନଙ୍କୁ ହଇରାଣ କରିବା ପାଇଁ ବଞ୍ଚା ବଞ୍ଚା କରି ଚିଲାଉଛି, ହେଲେ ଆଜି ଆମେମାନେ କେହି ଯିବାନି। ସେ ଚିଲେଇ ଚିଲେଇ ତା ଗୋଳା ଫାଟିଗଲେ ପାନେ ପାଇବ, ଏହା କହି ଗାଁ ଲୋକ କେହି ଜଙ୍ଗଲକୁ ଗଲେ ନାହିଁ। ଆଉ ସେଦିନ ସତକୁ ସତ ବାଘ ରାଧୁଆକୁ ମାରି ଖାଇଗଲା। ଏଥିରୁ ଆମେ ସାଙ୍ଗମାନେ କ'ଣ ଶିକ୍ଷା ପାଇଲେ? ମିଛ କହିଲେ ରାଧୁଆ ଭଳି ଦିନେ ଦିନେ ଆମେ ହଇରାଣ ହେବା। ଥ୍ୟାଙ୍କ ୟୁ।